ओ भाई सब लूटे से
ଛାଡ଼ିକି ଆସିଲି ଖିଆ ହେଇନଥିଲା ଏବେ ଖାଇ ପିଇ ରେଡ଼ି ହେଇକି ବାହାରିବା ମେଢ଼ ସହିତ ପୁଣି ସକାଳୁ ବୁଲା ହେଉଛି ଟିକେ ମେଢ଼ ଓମ୍ ପି କ୍ରସ୍ କଲା କ୍ରସ୍ କରିକି ଆଉ ପରେ କେଉଁଠି କଲେଜ ସ୍କୋୟାର ହେଇଥିବ ଆମେ ପହଞ୍ଚିବୁ ଦେଖନ୍ତୁ ଆମର ଚଙ୍ଗୁ ମଙ୍ଗୁ ଏଠି ଭସାଣି ଆମର ଏଇଠି ଅଛି ଛୋଟ ସାପ ଇଏ ଆଉ ଗୋଟେ ଛୋଟ ସାପ ଆଉ ଗୋଟେ ସାପ ଅଛି ପଛରେ ବଡ଼ ସାପ ଏଇଠୁ ବୁଲେଇ ଦେଇକି ଘରକୁ ଯିବା ଆଉ ଆମେ କ'ଣ ପାଇଁ ୱେଟ୍ କରୁଛୁ ଏଠି କ'ଣ ପାଇଁ ବୁଲୁଛୁ ଆମେ ଆଇଥିଲୁ ଗୁପଚୁପ କିଣିବା ପାଇଁ ଆଉ କଲ୍ କଲେ ଅଧଘଣ୍ଟା ଲାଗିବ ଏବେ ପେମେଣ୍ଟ କରିକି ବୁଲୁଛୁ ଆଜି ଭସାଣି ବୋଲି ଦେଖନ୍ତୁ ଲାଇଟ୍ ସବୁ ବନ୍ଦ ହେଇଗଲାଣି ଦଶହରା ଶେଷ ଭସାଣି ବି ହେଇଗଲାଣି ଠାକୁରଙ୍କର ଭସାଣି ହେଇସାରିଲାଣି ଇଏ ଆମ ଛୋଟ ଗଣେଶ ଆଦୋ ହଉ ଆଗ ଗୁପଚୁପ ବାଲା ପାଖରେ ପହଞ୍ଚିବା ଆଉ ଦେଖିବା କେତେ ଭିଡ଼ ଗୁପଚୁପ ପାଖରେ ଭିଡ଼ କମିଯାଇଥିବ ବହୁତ ଭିଡ଼ ଥିଲା ବହୁତ ଫାଇନାଲି ଗୁପଚୁପ ପାଇଁ କ୍ରିଷ୍ଣା ବି ଛିଡ଼ା ହେଇଛି ଦେଖନ୍ତୁ ଏଇ ବ୍ୟକ୍ତିଟା ପାଇଁ ସବୁ ଲେଟ୍ ପତ୍ର ଫତ୍ର ଚଲେଇ ଆଦୋ ଏଠି ଗୁପଚୁପ ଖାଇଲାଣି ଖୁସି ହେଇଗଲା ପତ୍ର ଧରି ଗୁପଚୁପ ଖାଇଲାଣି ଗୁପଚୁପ ଆଉ ତୁ କ'ଣ ଖାଉଛୁ ଆଉ ଗୋଟେ ପିଲା ଦେଖନ୍ତୁ ଏଠି ଆଉ ଗୋଟେ ପିଲା ଗାଡ଼ିରେ ପୁରା ନାଟ କରୁଛି ନାଟ ଚଢ଼ି ଚାଢ଼ି ପୁରା ଗାଡ଼ି ଉପରେ ଛିଡ଼ା ହେଇକି ଷ୍ଟଣ୍ଟ ମାରୁଛି ଷ୍ଟଣ୍ଟମ୍ୟାନ୍